ଆମର ବର୍ତ୍ତମାନ ଚିକେନ ରୋଷେଇ ଚାଲିଛି। ବାବୁ ହଉଛନ୍ତି ରୋଷେଇଆ। ଦେଖନ୍ତୁ ଚିକେନ ବର୍ତ୍ତମାନ ଚାଲିଛି। ଇଏ ଆସିଗଲେ ଆମର ମେନ୍ ରୋଷେଇଆ, ଇଏ ହଉଛି ସେକେଣ୍ଡ ରୋଷେଇଆ, ଇଏ ହଉଛି ଥାର୍ଡ ରୋଷେଇଆ। ଚିକେନ ବର୍ତ୍ତମାନ କେତେ ସମୟ ଲାଗିବ ଚିକେନ ଆଉ ହବା ପାଇଁ? ଆଉ 10 ମିନିଟ୍। ବାବୁ କହିଲେ ସେକେଣ୍ଡ ରୋଷେଇଆ, ଫାର୍ଷ୍ଟ ରୋଷେଇଆ କେତେ ସମୟ ଲାଗିବ ଚିକେନ? 3 ମିନିଟ୍। ଥାର୍ଡ ରୋଷେଇଆ ହେଇଗଲାଣି ରୋଷେଇଆ। ହଉ ମତେ ବର୍ତ୍ତମାନ ଟିକେ ଥାଳିର କାଢିକି ଦିଅନ୍ତୁ, ମୁଁ କହିବି ଚିକେନଟା ହେଲା କି ନ ହେଲା। ଟେଷ୍ଟ କରିବା ପାଇଁ ମତେ ଖଣ୍ଡେ କାଢିକି ଦିଅନ୍ତୁ। ବର୍ତ୍ତମାନ ଟେଷ୍ଟକୁ ବଢ଼ାଇବା ପାଇଁ ଟିକେ ଧଣିଆ ପତ୍ର କୁଚୁ କୁଚୁ କରି ପକାଗଲା। ବାବୁ ପାଡ଼ି ଏଟା କାଟିଛନ୍ତି, ଯିଏକି କିଛି କରନ୍ତନି, ଆଜି ସେ ଧଣିଆ ପତ୍ର କାଟିଛନ୍ତି, ଆଳୁ ବି କାଟିଛନ୍ତି। ଧଣିଆ ପତ୍ର ପରେ ଆଉ କ'ଣ ସ୍ପେଶାଲ ପଡ଼ିବ? ତେଲ ବି ଗରମ ମସଲା ଆଣିବାକୁ ବାବୁ ଗଲେ। ହଉ ବର୍ତ୍ତମାନ ଚିକେନ କଷା ହେଇଗଲେ ମୁଁ କଷାଟା ଖାଇକି କହିବି ଟେଷ୍ଟଟା କେମିତି ହେଇଛି।